ବୁଟ ଡାଲିକୁ 3ରୁ 4 ଘଣ୍ଟା ବତୁରାଇ ରଖିଥିଲେ। ବର୍ତ୍ତମାନ ସେଥିରେ ଟମାଟୋ, କଞ୍ଚା ଆଳୁ, ତେଜପତ୍ର ଏସବୁକୁ ଭଲ ଭାବରେ ଧୋଇ ନେବା। କୁକର୍ ନେଇ ଧୋଇ ରଖିଥିବା ବୁଟ ଡାଲି, ଆଳୁ, ଟମାଟୋ ପାଣି ଦେଇ ସିଝିବା ପାଇଁ ପ୍ରସ୍ତୁତ କରିବା। ବର୍ତ୍ତମାନ ଅଳ୍ପ ହଳଦୀ ଦେବା। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଗୋଟିଏ ଜରୁରୀ ଟିପ୍ସ, ଏଠାରେ ଆମେ ପିଙ୍କ ସଲ୍ଟ ସହିତ ଟାଟା ନମକ ମିଶାଇ ବ୍ୟବହାର କରୁଛୁ। ବର୍ତ୍ତମାନ ପ୍ରେସର କୁକରକୁ ନିଆଁରେ ବସାଇ 3ଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, 3ଟା ହୁଇସିଲ୍ ପରେ ବର୍ତ୍ତମାନ ଆମର ବୁଟ ଡାଲି ସିଝିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତରକାରୀ ପାଇଁ ପ୍ରସ୍ତୁତ କରିବା। ଆମେ ଏଠି ବ୍ୟବହାର କରୁଛୁ କଚି ଘାନି ସୋରିଷ ତେଲ, ଯାହାକି ସ୍ୱାସ୍ଥ୍ୟବର୍ଦ୍ଧକ। ରିଫାଇନ୍ ଯୁକ୍ତ ତେଲ ଆମ ଶରୀର ପାଇଁ କ୍ଷତିକାରକ। ତାପରେ ଆମେ କିଛି ଜିରା ଦେବା। ଜିରା ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଦେବା କିଛି ମାତ୍ରାରେ ପାନମଧୁରୀ, କିଛି ଫୁଟଣ ଦେବା। କଟା ହୋଇ ରଖିଥିବା ପିଆଜକୁ ଦେବା। ବର୍ତ୍ତମାନ ତାକୁ ଭାଜିବା। ପିଆଜ ଟିକେ ଭାଜି ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ଏଠାରେ ଭାଜି ହୋଇଗଲାଣି। ଏହାର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ବର୍ତ୍ତମାନ ଆମେ ଟମାଟୋ ପକାଇବା। ସିଝା ହୋଇଥିବା ଟମାଟୋ ରଖିଥିବା ତାକୁ ପକାଇବା। ପ୍ରସ୍ତୁତ କରି ରଖିଥିବା ଅଦା ଏବଂ ରସୁଣର ପେଷ୍ଟକୁ ବର୍ତ୍ତମାନ ଦେବା। ବର୍ତ୍ତମାନ ଟିକେ ହଳଦୀ ଦେବା। ଆମେ ମଟରରେ ଆଗରୁ ହଳଦୀ ପକାଇଥିଲେ, ତେଣୁ ବର୍ତ୍ତମାନ ଆମେ ଅଳ୍ପ ହଳଦୀର ପ୍ରୟୋଗ କରିବା, ନହେଲେ ତରକାରୀ ହଳଦିଆ ଲାଗିପାରେ। ଏହିପରି ଭାବେ ଅଳ୍ପ ହଳଦୀକୁ ପକାଇ କଷେଇବା ଦ୍ୱାରା କଲର୍ ତରକାରୀର ବହୁତ ଭଲ ଆସିଥାଏ। ବର୍ତ୍ତମାନ ଆମେ କିଛି ପାଣି ଦେବା। ଯେହେତୁ ଆମେ ସ୍ୱାସ୍ଥ୍ୟ ପାଇଁ କମ୍ ତେଲର ବ୍ୟବହାର କରୁଛେ, ଅଳ୍ପ ଅଳ୍ପ ପାଣି ଦେଇ ତାକୁ କଷେଇବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କଷେଇବା। ତରକାରୀରେ ସୁନ୍ଦର ବାସ୍ନା ଆଣିବା ପାଇଁ ଆମେ ବ୍ୟବହାର କରୁଛେ ଗୋଟେ ଗୁଜୁରାତି, ଛୋଟ ଡାଲଚିନି, ଗୋଟିଏ ଲବଙ୍ଗ। ଏହାକୁ ଆମେ କୁଟି କରି ଦରଦରା ରଖିଥିଲୁ। ବର୍ତ୍ତମାନ ତାକୁ ମସଲା ସହିତ ମିଶାଇ ଦେବା। ବର୍ତ୍ତମାନ ଆମେ ସିଝା ହୋଇ ରଖିଥିବା ଟମାଟୋକୁ ପକାଇବା ଏବଂ ତାକୁ ମସଲା ସହିତ ମିଶାଇ ଦେବା। ଆପଣଙ୍କ ପାଖରେ ଚିକେନ୍ ମସଲା ଥିଲେ ତାକୁ ମଧ୍ୟ ପକାଇ ପାରିବେ। କରି ମସଲା କିମ୍ବା ମଟନ୍ ମସଲା, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାକୁ ଟିକେ ପକାଇବା। ଏଠାରେ ଆପଣ କାଜୁ ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ତାହା ଅପସନାଲ୍ ଅଛି। ନ ପକାଇଲେ ମଧ୍ୟ ସ୍ୱାଦରେ ଏତେ କୌଣସି ପରିବର୍ତ୍ତନ ଆସିବ ନାହିଁ। ବର୍ତ୍ତମାନ ଆମେ ପାଣି ଦେବା। ଆମେ ଏହାକୁ ଅଳ୍ପ ମାତ୍ରାରେ ପାଣି ଦେଇ ଦେଇ କରୁଛୁ, କାହିଁକି ନା ଆମେ ଅଳ୍ପ ତେଲର ବ୍ୟବହାର କରିଛୁ। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ସିଝା ହୋଇ ରଖିଥିବା ବୁଟ ଡାଲିରୁ ପାଣିକୁ ଅଲଗା କରି ତାକୁ କିଛି ସମୟ ମସଲା ସହିତ କଷିବା। ସିଝା ହୋଇ ରଖିଥିବା ଆଳୁକୁ ମଧ୍ୟ ଏଥିରେ ଦେଇଦେବା। ଆପଣ ଆଳୁକୁ ଭାଜି କରି ମଧ୍ୟ ନେଇପାରନ୍ତି। ଏହିଭଳି ଭାବେ 5 ମିନିଟ୍ ବୁଟ ଡାଲିକୁ କଷିବା ପରେ ଆପଣ ବୁଟ ଡାଲିରେ ବ୍ୟବହୃତ ହୋଇଥିବା ପାଣିକୁ ଦେବେ। ଏହି ତରକାରୀକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସର୍ବଦା ପାଇଁ ରଖିବେ। ବର୍ତ୍ତମାନ ଆମେ ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରହିବ। ଫୁଟିବା ପରେ ବର୍ତ୍ତମାନ ତରକାରୀରୁ ବହୁତ ସୁନ୍ଦର ବାସ୍ନା ଆସୁଛି ଏବଂ ପରଫେକ୍ଟଲି ସିଝି ଯାଇଛି। ବର୍ତ୍ତମାନ ଏଥିରେ ଆମେ ଗରମ ମସଲା ଦେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଥିରେ ଆପଣ କଟା ହୋଇ ରଖିଥିବା ଧଣିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ବୁଟ ଆଳୁ ତରକାରୀ। ଏହାକୁ ଆପଣ ଗରମା ଗରମ ପୁରୀ ସହିତ, ପରଟା ସହିତ, ରୁଟି ସହିତ, ଯେକୌଣସି ଡିଶ୍ ସହିତ, ଭାତ ସହିତ ମଧ୍ୟ ଖାଇପାରିବେ। ଅଟାରେ ବର୍ତ୍ତମାନ ଆମେ ଚକଡ଼ି ରଖିଥିଲୁ ଗୁଳା, ସେଥିରୁ ଆମେ ଛୋଟ ଛୋଟ ପୁରୀକୁ ଛାଣି ନେବା। ଏଇଭଳି ଫୁଲି ଫୁଲି ରହୁଥିବା ପୁରୀର ରେସିପି ପାଇଁ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ମୁଁ କରିଛି। ଏହାକୁ ଆପଣ ଆମର ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବେ। ଦେଖୁଛନ୍ତି ତ ସାଙ୍ଗମାନେ, କେତେ ସୁନ୍ଦର ଫୁଲୁଛି। ଏହା ଅଟାରେ ତିଆରି ହୋଇଥିବା ପୁରୀ। ସୁନ୍ଦର ଭାବେ ଫୁଲିଥିବା ଗରମ ଗରମ ପୁରୀ ସହିତ ଟେଷ୍ଟି ଟେଷ୍ଟି ବୁଟ ତରକାରୀ, ଏହାର ସ୍ୱାଦ ନ ଭୁଲି ହେବା ପରି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ନିଜର କରନ୍ତୁ ଏବଂ ଏହାର ସ୍ୱାଦ କିପରି ରହିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ଧନ୍ୟବାଦ।